ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ଏବଂ ଭବାନୀପାଟଣାଠାରେ କର୍ମୀ ସମ୍ମିଳନୀ। ନିକଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ରାଜ୍ୟ କଂଗ୍ରେସ ଦଳର ମଙ୍ଗ ଧରିବା ପରେ ବରିଷ୍ଠ ତଥା ପୁରୁଖା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରଥମ କଳାହାଣ୍ଡି ଗସ୍ତରେ ଆସି ମେ 12 ତାରିଖ ଦିନ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଭାରୀ ତଥା ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ, ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ସମନ୍ୱୟ କମିଟି କନ୍ଭେନର ଜଗନ୍ନାଥ ପଟ୍ଟନାୟକ, ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି, ଜିଲ୍ଲାର ପୂର୍ବତନ ମନ୍ତ୍ରୀ ରାଜବିହାରୀ ବେହେରା, ପୂର୍ବତନ ବିଧାୟକ ଶିବାଜୀ ମାଝି ପ୍ରମୁଖ ଯୋଗଦାନ କରିଥିବା ବେଳେ କଳାହାଣ୍ଡିର କୋଣ ଅନୁକୋଣରୁ ସହସ୍ରାଧିକ କଂଗ୍ରେସ କର୍ମୀ ଏବଂ ନେତା ଉପସ୍ଥିତ ଥିଲେ। ଅପ୍ରାଣ ଚେଷ୍ଟା ଚାଲିଛି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ ଦଳ କିପରି ଭାବରେ ସକ୍ରିୟ ହେବ, ଉତ୍ସାହିତ ନେତା ଏବଂ କର୍ମୀଙ୍କୁ ନେଇକି ଆମେ ଅହରାତ୍ରି ପ୍ରୟାସ କରୁଛୁ ଦଳର ସାଂଗଠନିକ ସ୍ଥିତିକୁ ଠିକ୍ କରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ଦଳକୁ ମଜବୁତ କରିବୁ। ଏହି କର୍ମୀ ସମ୍ମିଳନୀ ଅବସରରେ ଉପସ୍ଥିତ ନେତୃବୃନ୍ଦ ସମସ୍ତେ ଏକଜୁଟ ହୋଇ କଂଗ୍ରେସ ସଂଗଠନକୁ ମଜବୁତ କରିବା ସହିତ ଆଗାମୀ 2019 ନିର୍ବାଚନରେ କିଭଳି କଂଗ୍ରେସ ଦଳର ବିଜୟ ହେବ ସେ ନେଇ ଆହ୍ୱାନ ଜଣାଇଥିଲେ। ଯେମିତି କଳାହାଣ୍ଡି, ନୂଆପଡ଼ାରେ, ସବୁ ଜିଲ୍ଲାରେ ବିଭିନ୍ନ ମତବାଦକୁ ଦୂରରେ ରଖି ସମସ୍ତେ ଏକ ହୋଇ କାର୍ଯ୍ୟକ୍ରମ କରୁଛୁ, ସେଇଭଳିଆ ଶୃଙ୍ଖଳା କଂଗ୍ରେସର ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାରେ ହେବାର ଆବଶ୍ୟକତା ଅଛି। ନିରଞ୍ଜନ ବାବୁ ଜଣେ ଦକ୍ଷ ନେତା, ଥରେ ସଭାପତି ଥିଲେ, ବର୍ତ୍ତମାନ ସେ ସଭାପତି ହୋଇଛନ୍ତି। ତାଙ୍କର ବରିଷ୍ଠ ନେତୃତ୍ୱରେ ଆମେ ସମସ୍ତେ ନିଜର ଭେଦଭାବକୁ ଭୁଲି କଂଗ୍ରେସକୁ ମଜବୁତ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ହମ୍ ୟେ କହତେ ହେଁ କି ହମ୍ ଲୋଗ ଜନତା କି ଆୱାଜ ବନେଁଗେ, ହମ୍ ଲୋଗ ଜନତା କେ ମୁଦ୍ଦୋଁ କୋ ଉଠାଏଁଗେ, ନବୀନ ଜୀ କି ଜୋ ଜନ ବିରୋଧୀ ନୀତିଆଁ ହେଁ ଉସକା ପର୍ଦ୍ଦାଫାସ କରେଁଗେ, ଔର ଆପ ଜିତାତିଏ ଏମଏଲଏ ବିଧାୟକୋଁ କୋ ଇସଲିଏ କି ହମାରୀ ଆୱାଜ ବନେଁଗେ। ଅଫସୋସ, ଏମଏଲଏ ମୂକ ଦର୍ଶକ ବୈଠତେ ହେଁ, କେବଲ ଓ ବିଧାନସଭା କା ସତ୍ର ଆଟେଣ୍ଡ କରତେ ହେଁ, ଲେକିନ ସରକାର ଜୋ ହେ ସରକାରୀ କର୍ମଚାରୀ ଚଲା ରହା ହେ, ୟେ ସହି ନହିଁ ହେ ଲୋକତନ୍ତ୍ର କେ ଅନ୍ଦର। ତୋ ୟେ ଆୱାଜ ହମ ଉଠା କରକେ ଲୋଗୋଁ କୋ ଅବଗତ କରାଏଁଗେ, କଂଗ୍ରେସ ପାର୍ଟି ସରକାର ମେଁ ଆଏଗି, ଏସା ହମାରା ବିଶ୍ୱାସ। ଭବାନୀପାଟଣାରୁ ଦିଲ୍ଲୀପ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।